ନାଇଁ, ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଦୁଇ ବିରୋଧୀ ଦଳଙ୍କୁ। ଆଜି ପ୍ରଥମେ ଯେତେବେଳେ ପ୍ରଶ୍ନକାଳ ସମୟରେ ସ୍ୱାଭାବିକ ଥିଲା ଗୃହ, ଖୁସି ମଧ୍ୟ, ଉତ୍ସାହ ମଧ୍ୟ ଲାଗିଲା। ବିଧାନସଭା ଭିତରେ ଆମ ମନ ଭିତରେ କ'ଣ ଥାଉ, ବିଧାନସଭା ଭିତରେ ଶାସକ ଦଳ ହେଉ, ବିରୋଧୀ ଦଳ ହେଉ, ବିଧାନସଭା ଚାଲିବା ପାଇଁ ସମସ୍ତଙ୍କର ମନ ଏବଂ ମତ ଏକା ହେବା ଦରକାର। କେଉଁଠି ନା କେଉଁଠି ଆମେ ରାଜ୍ୟର ସ୍ୱାର୍ଥ ପାଇଁ ସମସ୍ତେ ଲଢ଼ୁଛୁ। ବିରୋଧୀ ଦଳ ହୁଅନ୍ତୁ, ଶାସକ ଦଳ ହୁଅନ୍ତୁ, ସମସ୍ତଙ୍କର ମନ ଏକା ହୋଇ ବିଧାନସଭା ଚାଲିବା ଦରକାର। କାରଣ ଆପଣମାନେ ଜାଣିଛନ୍ତି, ବିଧାନସଭା ଚାଲିଲେ ରାଜ୍ୟର ବିଭିନ୍ନ ସମସ୍ୟା ଆଲୋଚନା ହେବ ଏବଂ ସମାଧାନ ହେବ। ଏବଂ ବିଧାନସଭା ପ୍ରଥମ ପର୍ଯ୍ୟାୟରେ ସ୍ୱାଭାବିକ ଥିଲା। ଦ୍ୱିତୀୟ ପର୍ଯ୍ୟାୟ ବା ଶୂନ୍ୟକାଳରେ ଯେତେବେଳେ ବିଭିନ୍ନ କଥା ନେଇକି ବିଧାନସଭାକୁ ବନ୍ଦ କରାଗଲା, କେଉଁଠି ନା କେଉଁଠି ଦୁଇଟି ଇସ୍ୟୁ ଉପରେ ସେମାନେ କଂଗ୍ରେସ ଦଳ ଉଠେଇଛନ୍ତି। ଗୋଟିଏ ହେଲା ବଜେଟ୍ କଥାକୁ ନେଇକି। ମୋତେ ଲାଗୁଛି ସମ୍ପୂର୍ଣ୍ଣ ବଜେଟ୍ ଭିତରକୁ କଂଗ୍ରେସ ଦଳ ଯାଇନାହିଁ। କଂଗ୍ରେସ ଦଳ ବିଗତ ଦିନରେ ଦେଖନ୍ତୁ, ଯେତେବେଳେ ଓଡ଼ିଶାର ବିଧାୟକମାନେ କଂଗ୍ରେସ ଦଳର ପ୍ରଧାନମନ୍ତ୍ରୀ ଥିଲେ, ଅନୁଦାନ ପାଇଁ ଯାଇଥିଲେ ଓଡ଼ିଶା ପାଇଁ, ସେତେବେଳେ କେଉଁଠି ନା କେଉଁଠି କଂଗ୍ରେସ ଦଳ ପ୍ରଧାନମନ୍ତ୍ରୀ କହିଥିଲେ, "ଟଙ୍କା କ'ଣ ଗଛରେ ଫଳୁଛି?" ଏ କଥାକୁ ସେତେବେଳେ ସାରା ରାଜ୍ୟବାସୀଙ୍କୁ ଆଘାତ ଦେଇଥିଲା। ଆଜି ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିକଶିତ ଭାରତ କଥା କହୁଛନ୍ତି, ବିକଶିତ ଓଡ଼ିଶା କଥା କହୁଛନ୍ତି, ଓଡ଼ିଶାର ଅସ୍ମିତା କଥା କହୁଛନ୍ତି, ଓଡ଼ିଶାର ସ୍ୱାଭିମାନ କଥା କହୁଛନ୍ତି, ତେଣୁ ବଜେଟ୍ରେ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ପର୍ଯ୍ୟାପ୍ତ ପରିମାଣରେ ଅନୁଦାନ ଆସିବ। ଓଡ଼ିଶାର ଡେଭଲପମେଣ୍ଟ କେମିତି ହେବ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଗରୁ ରେଲୱେ ବଜେଟ୍ରେ ଓଡ଼ିଶା ପାଇଁ କେତେ ଅର୍ଥ ବରାଦ, ବ୍ୟୟ ବରାଦ ହେଉଥିଲା, ଆଜି ଓଡ଼ିଶା ପାଇଁ ରେଲୱେରେ କେତେ ଅର୍ଥ ବ୍ୟୟ ବରାଦ ହେଉଛି। ତେଣୁ କେଉଁଠି ନା କେଉଁଠି ଓଡ଼ିଶା ପାଇଁ ଏକ ଉତ୍ସାହର ସମୟ ଆସିଛି। ତେଣୁ ଭିତରକୁ ନ ଯାଇ ଉପରା ଠାଉରିଆ ଭାବେ ଏମିତି ବିଧାନସଭାକୁ ବନ୍ଦ ନ କରିବା ପାଇଁ ମୁଁ ମଧ୍ୟ ଅନୁରୋଧ କରୁଛି। ଏବଂ ସେଇଭଳି ଭାବେ ପୋଲାଭରମ ପ୍ରକଳ୍ପ କଥା ଉଠେଇଛନ୍ତି। ପୋଲାଭରମ ପ୍ରକଳ୍ପ, ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଅଛି। ମୁଁ ଜାଣିଛି ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ବା ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଓଡ଼ିଶାକୁ, ରାଜ୍ୟକୁ ଗୁରୁତ୍ୱ ଦେଇକି କୌଣସି ମତେ ଓଡ଼ିଶାର ଗୁରୁତ୍ୱକୁ ଟିକିଏ କମେଇବା ହେବାକୁ ଦିଆଯିବ ନାହିଁ। ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ, ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ଦେଇକି ଯାହା କାର୍ଯ୍ୟକ୍ରମ ନେବା କଥା ନିଆଯିବ। ପୋଲାଭରମ